ଟିକେ ଭାକୁର ମାଛର ଝୋଳ ଟିକେ କଲନି। କେତେ ଦିନରୁ ପାଟିରେ ବାଜିନି। ସୀତାରାମ ଆଜି ସକାଳେ ମୁଁ ସ୍ୱାମୀଙ୍କୁ କହିଲି ଆଜି ଭାକୁର ମାଛ ଝୋଳ ଟିକେ କଲେ ହୁଅନ୍ତାନି। ବାସ୍ ଏତିକି ଶୁଣି ସ୍ୱାମୀ ବେଗ ଧରି ବାହାରିଗଲେ ମାଛ ମାର୍କେଟ। ମୁଁ ଇଚ୍ଛା କରିଛି ସ୍ୱାମୀ ପୂରଣ ନ କରିବେ କେମିତି ଯେ। ସେଠି ପହଞ୍ଚି ଦେଖିଲେ ଆରେ ଆରେ ଏଠି ଭିଡ଼ ତ ଜମାରୁ ବି ନାହିଁ। ଭିଡ଼ ଭିତରୁ ଗୋଟେ ଭଲ ଭାକୁର ମାଛ ଧରି ମତେ କଲ୍ କଲେ, କହିଲେ ଆଜି ତ ମିଶନ ସକ୍ସେସ୍, ଫାଇନାଲି ଭାକୁର ମାଛ ଝୋଳଟେ ହବ। ସ୍ୱାମୀ ଘରକୁ ଆସି ସିଧା ମୋ ହାତରେ ମାଛ ଧରେଇ ଦେଲେ। ଆଜି ଭାବିଲି ଏତେ ଭିଡ଼ ଭିତରୁ ମୋ ପାଇଁ ଯାଇ ମାଛ ଆଣିଛନ୍ତି, ଆଜି ଟିକେ ଭଲସେ ରୋଷେଇ କରିବି। ପ୍ରଥମେ ମାଛକୁ ଭଲରେ ଧୋଇ ନେଲି, ତାପରେ ତେଲ ହଳଦୀ ଲୁଣ ଗୋଳେଇ 10 ମିନିଟ୍ ରଖିଦେଲି। ତାପରେ କଢେଇରେ ତେଲ ଗରମ କରି ମାଛକୁ ଭଲ ଭାବରେ ଭାଜି ନେଲି। ସେହି ତେଲରେ କଟା ଲଙ୍କା ଆଉ ପିଆଜକୁ ଭାଜି ନେଲି। ତାପରେ ରସୁଣ ଅଦା ବଟା ଟମାଟୋ ବଟା ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଧଣିଆ ଜିରା ଗୁଣ୍ଡ ଆଉ ଫିସ୍ ମସଲା ଲୁଣ ପକେଇ ଭଲରେ କଷିଲି। ତାପରେ ପାଣି ଦେଇ 5 ମିନିଟ୍ ଘୋଡେଇ ଦେଲି। ପାଣି ଫୁଟି ଯିବା ପରେ ଭଜା ମାଛ ପକେଇ 5 ମିନିଟ୍ ଘୋଡେଇ ଦେଲି। ଶେଷରେ ଗରମ ମସଲା ଆଉ ଧଣିଆ ପତ୍ର ପକେଇଲି। ଗରମ ଗରମ ଭାତ ସହିତ ତରକାରୀ ଫାଷ୍ଟ ସ୍ୱାମୀଙ୍କୁ ଯାଇ ବାଢିଦେଲି। ସେଠୁ ସିନା ଗ୍ରାଣ୍ଟେଡ ହେଲେ ପୁଣି ଥରେ ଫରମାଇଶ କରିପାରିବି। ଫାଇନାଲି ସେଠୁ ଗ୍ରାଣ୍ଟେଡ। ସ୍ୱାମୀ କହିଲେ ଟେଷ୍ଟ ଦେଖି ଲାଗୁଛି ଆସନ୍ତା ରବିବାର ପୁଣି ମତେ ମାଛ ମାର୍କେଟ ଯିବାକୁ ପଡିବ। ମୁଁ ଶୁଣି ଖୁସ୍। ପୁଣି ସଣ୍ଡେ କଣ ଗୋଟେ ଫରମାଇଶ କରିବି ଆଉ। ଏବେଠୁ ଭାବି ରଖେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସୀତାରାମ।